ବି ନମ୍ବର, 22 ନମ୍ବର ଏସ୍କାରେ ବି ପ୍ଲସ୍ ସି, ଆଉ ବିସ୍କା ସି ପ୍ଲସ୍ ଏ, ଆଉ ସିସ୍କା ଏ ପ୍ଲସ୍ ବି। କ'ଣ କରିବା? ଏସ୍କା ସେ ପ୍ଲସ୍ ଏ ଆସିସ୍ କରିଲେ ଏ ପ୍ଲସ୍ ବି ହେବ। ଏହାକୁ କେମିତି ପ୍ରମାଣ କରିବା? ଏବେ କ'ଣ ଅଛି? ଏବେ ସେ ତ ଅନୁକ୍ରମରେ ଅଛନ୍ତି। ସମାନ୍ତର ଅନୁକ୍ରମରେ ଅଛନ୍ତି। ଏବେ ଆମେ ଲେଖିପାରିବା ତାହେଲେ ଏ ସରି ଏ ବି, ଏ ବି ପ୍ଲସ୍ ବି ସି ପ୍ଲସ୍ ସି ଏ ମତ ଇଣ୍ଟୁ ଏ ଅନୁକ୍ରମରେ ରହିବ। ସେଇଭଳିଆ ବି ଇଣ୍ଟୁ ଅନୁକ୍ରମରେ ରହିବ। ଏବେ ଯଦି ଆମେ ଗୁଣନ କରିଦେବା ଗୁଡ଼ାକ ଏ ଇଣ୍ଟୁ ଏ ବି ଏସ୍କାର ବି ଏ ଇଣ୍ଟୁ ଏ ବି ସି ଏ ବି ସି ଏ ଇଣ୍ଟୁ ବି ସି ଏ ଇଣ୍ଟୁ ସି ଏସ୍କାର ସି ଇଏ କରିବାର, ଏଇଟା କ'ଣ ହେବ? ବି ଇଣ୍ଟୁ ଏ ବି ଏ ବି ସ୍କାର ବି ଇଣ୍ଟୁ ବି ସି ପ୍ଲସ୍ ବି ସ୍କାର ସି ବି ଇଣ୍ଟୁ ସି ଏ ବି ସି ସି ଇଣ୍ଟୁ ଏ ବି ଏ ବି ସି ସି ଇଣ୍ଟୁ ବି ସି ବି ସ୍କାର ସି ସି ଇଣ୍ଟୁ ସି ଏ ତାହେଲେ ସି ସ୍କାର ହେବ ଏ ସି ସ୍କାର ଏ ଏମିତି। ଏବେ ସବୁ ଜାଗାରେ ମୁଁ ଦେଖିପାରୁଛି ଏ ବି ସି ଏ ବି ସି ଏ ବି ସି କଟିଦେବା ଯଦି କ'ଣ ରହିବ? ଇଏ ରହିଲା ଏସ୍କାର ବି ପ୍ଲସ୍ ଏସ୍କାର ସି, ଇଏ ରହିଲା ଏ ବି ସ୍କାର ପ୍ଲସ୍ ବି ସ୍କାର ସି, ଇଏ ଆସିଲା ବି ସ୍କାର ସି ପ୍ଲସ୍ ସି ସ୍କାର ଏ। ଭୁଲ କଲା କି ଏଇଟା ଏ ବି ସି ଠିକ ହେଲା, ଏଇଟା ଏ ବି ସି ସିସ୍କାର ଏ ଜାଗାରେ ସିସ୍କାର ବି ହେଇଛନ୍ତି ନା, ସିସ୍କାର ବି ହେଇଛନ୍ତି ସିସ୍କାର ବି ଦେଖିଟା ଏ ବି ସି ହେଇଥାନ୍ତା, ଏଇଟା ଏ ବି ସି ଠିକ ହେଲା, ଏଇଟା ବି ସିସ୍କାର ଠିକ ଅଛି, ବି ସିସ୍କାର ଅଛି ଏ ସିସ୍କାର ଠିକ ଅଛି, ସିସ୍କାର ଏ ରହିଲା ଠିକ ନାଇଁ ଅଛି। ଏଥିରେ କମନ ନେବା ହେଲେ ଏସ୍କାର କେତେ ହେଲା ଏ ପ୍ଲସ୍ ବି, ଏଠି କ'ଣ ନେବା ବିସ୍କାର କେତେ ହେଲା ଏ ପ୍ଲସ୍ ସି, ଏଠି କ'ଣ ନେବା ଭୁଲ କେମିତି କହୁଛି ବିସ୍କାର ସି ସି କ'ଣ କରିବାର ଥିଲା ନା, ସି ସି ହେଲେ ଏ ବି ସି ଠିକ ଅଛି, ସି ହେଲେ ବି ସିସ୍କାର ବି ସିସ୍କାର ବି ଏଇଟା ଏଠି ସିସ୍କାର ବି ହେଇଥାନ୍ତା, ଏ ସିସ୍କାର ତାହେଲେ ସିସ୍କାର ବି ଏଇଟା ହେଇଥାନ୍ତା ସିସ୍କାର ବି, ତାହେଲେ ସିସ୍କାର କ'ଣ ନେବା ସିସ୍କାର କମନ ହେଲେ ଆସିବ ଏ ପ୍ଲସ୍ ବି ପ୍ରମାଣିତ ହେଲା। ସେଇଭଳିଆ ୱାନ୍ ବାଇ ଏ ୱାନ୍ ବାଇ ବି 23 ନମ୍ବର ଦିଆହେଇଛି ଏପିରେ ହେଲେ ବି ପ୍ଲସ୍ ସି ବାଏ
ସି ପ୍ଲସ୍ ଏ ବା ଏ ପ୍ଲସ୍ ବି ବା ସି ଏପରି ରହିଯିବ ଦେଖିବା। ସି ପ୍ଲସ୍ ଏ ବାଏ ବି ଆଉ ଏ ପ୍ଲସ୍ ବି ବାଏ ସି ଏପିରେ ରହିବା ଉଚିତ। କେମିତି କରିବା ମୁଁ କହିଥିଲି ବି ଆଉ ସି ଯଦି ଅଛି ତାହେଲେ ଏଠି ଏ ବି ଥିଲା, ଏ ପ୍ଲସ୍ ଏ ପ୍ଲସ୍ ସି ହୁଏ ନା, ତାହେଲେ ଏଠି ଏ ବି ଥିଲା କିନ୍ତୁ ଏଠି ନାହିଁ ଏ। କ'ଣ କରିବା ଏ ୱାନ୍ ବାଇ ଏ ୱାନ୍ ବାଇ ବି ୱାନ୍ ବାଇ ସି ଯଦି ଏପିରେ ଥାନ୍ତି ଏପିରେ ରହିଲେ କ'ଣ ହବ ଏ ପ୍ଲସ୍ ବି ପ୍ଲସ୍ ସି ବା ଏ ବା ବି ମାନେ ଏପିରେ ରହିଲେ ଏମାନେ ଏମାନେ ଏପିରେ ରହିଲେ ଅର୍ଥ ଏହା ହେଲା ମାଇନସ୍ ୱାନ୍ ଏପିରେ ରହିବ ଏ ପ୍ଲସ୍ ମାଇନସ୍ ୱାନ୍ ଏପିରେ ରହିବ ମାଇନସ୍ ୱାନ୍ ସମସ୍ତଙ୍କୁ ମୁଁ ଏକ ଲେଖା ବିୟୋଗ କରୁଛି ଏପିରେ ରହିବେ ଏପିରେ ରହିବେ ଏଇଟା ବିୟୋଗ କରିଦେବା ହେଲେ ଶାଗ ଏ ହେଲେ କେତେ ଇନ୍ ଟୁ ୱାନ୍ ମାଇନସ୍ ଏ ଯିବ କରିବ ମାଇନସ୍ ବି ଉପର କରିବ ମାଇନସ୍ ଉପର କରିବ ହ୍ୟାପିର ଦେବି ତାହେଲେ ଇଏ ମାଇନସ୍ ଇଏ କ'ଣ ରହିଲା ବି ପ୍ଲସ୍ ସି ବା ଏ ହେଲା ଏ ପ୍ଲସ୍ ସି ବା ବି ଏ ପ୍ଲସ୍ ବି ବା ସି ଏପରି ରହିବ ଏପରି ରହିବ ପ୍ରମାଣିତ। ଏବେ ତାର ଅଲଟା ଏ ବାଏ ବି ପ୍ଲସ୍ ବି ବାଏ ସି ପ୍ଲସ୍ ଏ ସି ବାଏ ଏ ପ୍ଲସ୍ ଏପିରେ ରହିବେ ପୁଣି ଏଇଟା ଜାଣିବା ଦରକାର ଯେ ବି ପ୍ଲସ୍ ସି ମାନେ ସେଠି ଇଏ ଥିଲା ନା କେତେ ଥିଲା ଏ ବି ଥିଲା
କେମିତି କରିବା ତାହେଲେ? ବି ପ୍ଲସ୍ ସିରେ ଆମେ ଏମିତି ଲେଖିପାରିବା, ଅଛନ୍ତି ତାହେଲେ ଆମେ ଏମିତି କରିବା ପୂର୍ବ ପାଠ କରିବା ୱାନ୍ ବାଏ ୱାନ୍ ବାଏ ଏ ପ୍ଲସ୍ ବି ପ୍ଲସ୍ ଏ ପିରେ ଆମେ ଦେଖିଲେ ୱାନ୍ ବାଏ ଏ ପ୍ଲସ୍ ବି ପ୍ଲସ୍ ସି ଏପିର ହେବେ ୱାନ୍ ବାଇ ପ୍ଲସ୍ ପ୍ଲସ୍ ସି ୱାନ୍ ବାଇ ପ୍ଲସ୍ ପ୍ଲସ୍ ସି ଗୋଟେ ପିରିୟଡ୍ ବାଇ ବି ଏ ବାଇ ପ୍ଲସ୍ ବି ନହେଲେ ଏହାକୁ ଏମିତି ଲେଖିବ ନା ୱାନ୍ ବାଇ ଏ ପ୍ଲସ୍ ବି ଏପି ରହିବ ୱାନ୍ ବାଇ ବି ପ୍ଲସ୍ ସି ଏପି ରହିବ ୱାନ୍ ବାଇ ସି ପ୍ଲସ୍ ଏପି ରହିବ ଏପି ରହିବ ତେଣୁ ଏ ବାଏ ଯେତେ ବି ଗୁଣ କରିବା ବି ବାଏ ଏ ପ୍ଲସ୍ ବି ଏପି ରହିବ ଏଠି ଏ ଗୁଣ କରିବା ଏ ବି ପ୍ଲସ୍ ସି ଏପି ରହିବ ଆଉ ଏଠି ହେବ ସି ଅଛି ନା ବି ସି ପ୍ଲସ୍ ଏପି ରହିବ ଏମିତି କରିପାରିବେ।